ତମେ ତ କାରଣ ସ୍ତ୍ରୀବ ତମେ ହଉଛ ଗୋଟେ ବେଶ୍ୟା ଆଉ ବେଶ୍ୟା ନୁହେଁ କଣ ତମେ ସତୀ ସାବିତ୍ରୀ ଯେ ସ୍ୱାମୀ ଅନୁପସ୍ଥିତିରେ ଗୋଟେ ପର ପୁରୁଷ ସହିତ ପରକ୍ରିୟା ବିଧି କରିପାରେ ତାକୁ ବେଶ୍ୟା କୁହାଯିବନି ତ ଆଉ କଣ କୁହାଯିବ? ରିଲାକ୍ସ ରିଲାକ୍ସ ଧର୍ମା ବାବୁ ଆମ ଇଣ୍ଡିଆରେ ଏମିତି ହୁଏ ସୁପ୍ରିମକୋର୍ଟ ନ୍ୟାୟ ଦେଇ ସାରିଛେ ନାରୀମାନେ ନିର୍ଦ୍ଦନ୍ଦର ପରକ୍ରିୟା ବିଧି କରିପାରିବେ। ତମେ କେତେ ଜଣ ବେହିଆ ଲୋକ ଥିବ ପର ଘରେ ବସି ପର ସ୍ତ୍ରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକ ତମକୁ କିଏ ବାଧା ଦଉନି? ଠିକ ସେମିତି ମୁଁ ତମ ଘରେ ବସି ଯଦି ତମ ମା ଭଉଣୀଙ୍କ ସହିତ ଏମିତି ଖେଳେ ତାହେଲେ ତମେ ସହିପାରିବ ଆଙ୍ଗୁଠି ଲିଖା କରିବାକୁ ଚେଷ୍ଟା କଲେ ତ ଆଙ୍ଗୁଠିକୁ କାଟିଦେବ ରାଜା ଘର ଅଭିଜ୍ଞ ସ୍ୱାମୀ হবে ଆଉ ମତେ ବାଧା ଦେବାକୁ ଚେଷ୍ଟା କରିବୁ ତୋ ଘରର ସପନା ଘର ପଦେ କହିବୁ ତ ଏଇ ବୁଟ କାଢି ତ ମୁହଁକୁ ଭାଙ୍ଗି ଦେବି ତମେ କହିବ ଏଇଟା ମତେ ଚପଲରେ ମାରିବ ବୋଲି କହୁଛି ଆଉ ତମେ ଚୁପଚାପ ଛିଡାଇ ତାମସା ଦଉଛ ତାମସା ଆଜି ତ ପାଟିରୁ ଅନର୍ଗଳ ଭାଷଣ ଧାଇ ଧାଇ ବାହାରୁଛି କଣ ଏମିତି ଘଣ୍ଟା ମାଠିଆ ପାଇଁ ଆବାଜ କରିବ ନା ପକେଟର ଓଜନକୁ କେବେ ଅନୁଭବ କରିଛ? କେତେ ଖଣ୍ଡ ଶାଢୀ ଦେଇଛ ମତେ କେତେ ଟଙ୍କା ରୋଜଗାର କରୁଛ ତମେ କେତେ ଖଣ୍ଡ ଗହଣା ଦେଇଛ ମତେ ବର୍ଷକ ଭିତରେ ବୁଝିଲ ମିଷ୍ଟର ସ୍ୱାମୀ ମହାଶୟ ତମ ବର୍ତ୍ତମାନ ପ୍ରବଳ ଖାଲି ଗହଣା ପିନ୍ଧିଦେଲେ ଘରକୁ ଭଳି ଶାଢ଼ୀ ପିନ୍ଧିଦେଲେ ତାପରେ ଜୀବନର ସୁଖ ନ ମିଳିଥାଏ ତାପରେ ଜୀବନର ସୁଖ କେବଳ ଏଇ ସମ୍ପର୍କରେ ଥାଏ ସମ୍ପର୍କ ପାଖରେ ଏହା ନିଜ କିଛି ନଥାଏ ରାହୁଲ ହେଉଛନ୍ତି କଣ କହିଲ ମୁଁ ତୁମକୁ ଡିଭୋର୍ସ ଦେଇଦେବି ଆଜି ପର୍ଯ୍ୟନ୍ତ ଆମ ବଂଶରେ କେହି କାହାକୁ ଡିଭୋର୍ସ ଦେଇନା ତା ଛଡା ବିବାହ ବେଦୀରେ ବସି ମୁଁ ତମ ହାତ ଦେଇ ବାଟ ଚାଲି ବୋଲି ସାରା ଜୀବନ କଥା ଦେଇଛି ହେଲେ ମୁଁ ତମକୁ ଡିଭୋର୍ସ ଦେବି କେମିତି? ये नॉनसेंस तो तुमको डिवोर्स न दिए ताहे तुम फुल बांफ नवा नहीं तुमको के मो सहित लवा मानि पड़िबो रासन मना करूची देखो अरे परपुरुष हाथ धरि ये करू चाली गले ए गां साई पड़िसा आगुटी देखिबो तो उपहास करी मिलन तो स्वामी हिसाब रे मु सब सही एले मो सानो भाई आसे से जमानु सही पारिबनी धारा से जमानु सही पारिबनी ମୁଁ କିନ୍ତୁ ରାହୁଲକୁ ଛାଡ଼ି ଗୋଟିଏ ଦିନ ବି ବଞ୍ଚି ପାରିବିନି ରାହୁଲ ସହିତ ଗୋଟିଏ ଦିନ ସେକ୍ସ ନ କଲେ ମୁଁ ଛୋଟ ମୋଟ ହେଇ ମରିବି ଠିକ ଅଛି ଆମକୁ ରାହୁଲ ପାଖରେ ଛଟପଟ ହେବାକୁ ପଡିବ ଗୋଟେ ନୀଳଚନ୍ଦ୍ର ସ୍ୱାମୀ ହିସାବରେ ମୁଁ ଆଜି ତମକୁ କଥା ଦଉଛି ଏ ରାହୁଲ ମାନସିଂ ପ୍ରତିଦିନ ଏ ଘରକୁ ଆସିବ ହେଲେ ମୁଁ ତମ ଦୁଇ ଜଣଙ୍କୁ ହାତ ଯୋଡୁଛି ଏ ଘରର ଇଜ୍ଜତ ଯେମିତି ଚାରିକାଠ ଦେଇ ବାହାରକୁ ନ ଯାଏ ତା ନହେଲେ ଆମେ ଦୁଇ ଭାଇ ଏ ସାଇ ଭାଇରେ ମୁଣ୍ଡ ଟେକି କେବେ ବାଟ ଚାଲିପାରିବୁ ଏଇନେ ଶଳା ବାଟକୁ ଆଇବ ଏଇନେ କହୁଥିଲୁ କଣ ମତେ ଚପଲରେ ପିଟିବୁ ମୋ ସ୍ତ୍ରୀ ସହିତ ଚାରି କାଠ ରୋମାନ୍ସ
ପ୍ରାର୍ଥନା ନହେଲେ ଯାଏ ମୁଁ ତମେ ତ କଥାରେ ରାଜି ହେଇପାରିବି अरे बाबा कहू सेमती भूल बसत करते से तुम्हें अभिमान कर ये घर को दो आछे मो वंची भी नहीं कहिलो ए राय तमे যদি तम बाबू मान दिस ताले तमे तमको परिश्रम दियो देखिबो आपे भी सब किछ ठीक है जीवो ହେଲେ ଧର୍ମପଦ ଦାସ ରାଜି ହେଲେ ତ ଏଇଟିକିଆ ପୂର୍ବରୁ ସେ କହିଲେ ନା ଏ ଘରର ମଙ୍ଗଳ ପାଇଁ ଆଉ ତାଙ୍କ ସାନ ଭାଇଙ୍କ ପାଇଁ ସେ ସବୁ କିଛି କରିପାରିବେ ଆଉ ମୋ ପାଇଁ କଣ ଏତିକି କରିପାରିବେନି କଣ ମିଷ୍ଟର ସ୍ୱାମୀ ମହାଶୟ ଆରେ ଗୋଟେ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ ନିଜ ସ୍ତ୍ରୀକୁ ଅଭିଳାଷ ପୂରଣ କରିବାକୁ ଯାଇ ଯେତେବେଳେ ସେ ନିଜକୁ ଅକ୍ଷମ ମନେ କରେ ନିଜ ସ୍ତ୍ରୀର ଅଭିଳାଷ ପୂରଣ କରିବାକୁ ଥିବା ବ୍ୟକ୍ତି ସହିତ ଯଦି ମିଳାମିଶା କରିବାକୁ ସିଏ ରାଜି ଏଠି ରାଜି ହେବାର ମାନେ କଣ ଅଛି ମୁଁ ତମମାନଙ୍କ କଥାରେ ରାଜି କଣ ଭାବୁଛ ହେଲେ ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି ତାଙ୍କ ପାଇଁ ଶାସ୍ତିଟା କଣ ହେଇପାରେ ତମ ସ୍ୱାମୀ ମତେ କହିଲେ ଜୋତାରେ ପିଟିବେ ସେଇ କଥାଟା ମୋ ଛାତିକୁ ହଟ୍ କରିଛି ସେଇ ଜିନିଷଟା ଯଦି ମୁଁ ତାଙ୍କୁ ନ ଫେରାଏ ତାହେଲେ ମୋ ହଟ୍ଟା କେବେ ଭେଟ ହବନି କଣ ମିଷ୍ଟର ଧର୍ମପଦ ଦାସ ଜୋତାରେ ମାଡ଼ ଖାଇବ ନା ତୁମ ସ୍ତ୍ରୀକୁ ଡିଭୋର୍ସ ଦବ ସିନ୍ଦୁର ଆରେ ସିନ୍ଦୁରଟା ଯେତେବେଳେ ରକ୍ତ ହୋଇ ମୋ ଛାତି ଭିତରଟାକୁ ଟିନଟିନ କରି ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ର ଯେତେବେଳେ ମୋ ବେକରେ ଫାଶୀ ଦଉଡ଼ି ପାଲଟି ଯାଇ ମତେ ମରିବା ପାଇଁ ଡାକ୍ତର ଦେଲାଣି ସେତେବେଳେ ସାମାନ୍ୟ ଜିନିଷ ମୋ ପରେ କେମିତି ପ୍ରଭାବ ପକେଇବ ଆରେ ଦେଖ ଏ ଦୁନିଆର ସମସ୍ତ ସ୍ୱାମୀମାନେ ମତେ ଦେଖ ମୋ ସ୍ତ୍ରୀର ଖୁସି ପାଇଁ ଏ ଘରର ଇଜ୍ଜତ ଗାଁଦାନରେ ନିଲାମ ହେବା ପାଇଁ ସେ ଆଜି କଣ କରୁଛି ଆଉ କଣ ନ କରୁଛି ଶୁଣ ମିଷ୍ଟର ସ୍ୱାମୀ ମହାଶୟ ନିଜ ସୀମା ଭିତରେ ରହି ବନ୍ଧୁ ବାନ୍ଧବ ପାଇଁ ଚେଷ୍ଟା କର ସେଦିନ ଯଦି ନିଜ କାଗଜରେ ଗୋଟେ ଝିଅକୁ ମେଳାଜ କରିଥାନ୍ତ ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କାରଣ ମୁଁ ହଉଛି ହାଇ ପ୍ରୋଫାଇଲ ଲେଡି ଆଉ ତମେ ହଉଛ ସାମାନ୍ୟ ଗୋଟେ ଅଟୋ ଡ୍ରାଇଭର ସେଦିନ ମତେ ଲିଫ୍ଟ ଦେବା ବାହାନାରେ ନିଜ ରୁମକୁ ଡାକି ନେଇ ମତେ ମନା ଆଉ ତାପରେ 3 ମାସ ପରେ ମୁଁ ଯେତେବେଳେ ଜାଣିଲି ମୁଁ ତମ ପିଲାର ମା ହେବାକୁ ଯାଉଛି ସେତେବେଳେ ମୁଁ ବାଧ୍ୟ ହେଇ ତମକୁ ମ୍ୟାରେଜ କଲି ଏଥର କୁହ ନିଜ କାଗଜ ଗୋଟେ ଝିଅକୁ ମ୍ୟାରେଜ କରିଥିଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କୁହ ମିଷ୍ଟର ଧର୍ମପଦ ଦାସ ସମସ୍ତଙ୍କ ଧର୍ମପଦ ତୁମେ ବସିବା ଧର୍ମପଦ ଦାସ ଏ ଧର୍ମପଦ ପୁରା ଉତ୍ତର ଦିଅ ଏଥିରେ କାହାର ଦୋଷ ତମର ଦୋଷ ନା ମୋର ଦୋଷ କୁହ ଧର୍ମପଦ ଦାସ ଏଥିରେ କାହାର ଦୋଷ ତମର ଦୋଷ ନା ମୋର ଦୋଷ ମିଶିଯିବ